ନମସ୍କାର, ଜୟ ଭୀମ, ଜୟ ଭାରତ। ଆଜି 9 ଅଗଷ୍ଟ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଓଡ଼ିଶାର ତଥା ଭାରତବର୍ଷର ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜିର ଦିନରେ ଯେତେ ବି ଲଢ଼ୁଆ ଆଦିବାସୀ ସଂଗଠନ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଜି ଆମେ ଯେଉଁ କଥା କହିପାରୁଛୁ, ଭଲରେ ଜୀବନଯାପନ କରିପାରୁଛୁ, ଗୋଟିଏ ଶିକ୍ଷା ଅନୁଷ୍ଠାନକୁ ପ୍ରବେଶ କରିପାରୁଛୁ ବା ଶିକ୍ଷା ଗ୍ରହଣ କରିପାରୁଛୁ, ଆଜି କାହା ସମ୍ମୁଖରେ ଆମର ହକ୍ ଅଧିକାର ଲଢ଼େଇକୁ, ଦାବିକୁ ଉପସ୍ଥାପନ କରିପାରୁଛୁ, ତାର ପାଇଁ ଆମର ପୂର୍ବଜମାନେ, ଯେଉଁ ସଂଗ୍ରାମୀମାନେ ଆମ ପାଇଁ ଲଢ଼େଇ କରିଥିଲେ ଏବଂ ନିଜ ଜୀବନକୁ ବାଜି ରଖିଥିଲେ, ସେ ସମସ୍ତ ସଂଗ୍ରାମୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସଂଗ୍ରାମୀ ଭଗବାନ ବିର୍ସା ମୁଣ୍ଡା, ବାବା ସାହେବ ଭୀମରାଓ ଆମ୍ବେଦକର, ସାବିତ୍ରୀବାଇ ଫୁଲେ, ଜୟପାଲ ସିଂ ମୁଣ୍ଡା, ଜ୍ୟୋତିବା ଫୁଲେ ଏବଂ ତମାମ ଆଦିବାସୀ ସଂଗ୍ରାମୀମାନେ, ଯାହାକି କିଛି ତାଙ୍କୁ କିଛିଙ୍କ ନାମ ଲିପିବଦ୍ଧ ହୋଇ ରହିଛି, କିଛିଙ୍କ ନାମ ଲିପିବଦ୍ଧ ବି ହୋଇନାହିଁ, ତଥାପି ଆଜି ସମସ୍ତଙ୍କୁ ମୁଁ ଏଇ ବିଶ୍ୱ ଆଦିବାସୀ ଦିବସରେ ପ୍ରଣାମ ଜଣାଉଛି। ଏବଂ ପୁଣି ଥରେ ଭାରତବର୍ଷ, ଓଡ଼ିଶା ବର୍ଷର ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଜୁହାର, ଜୟ ଭୀମ, ଜୟ ଭାରତ, ଜୟ ବିର୍ସା, ଜୟ ଆଦିବାସୀ।